ଚାଲିଥିଲା ଗଣେଶ ଭସାଣି, ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ବିଜୁଳି ତାର। ଆଉ ଏ ବିଜୁଳି ତାର ବାପା ମାଆଙ୍କ କୋଳରୁ ଗୋଟେ ବୋଲି ପୁଅକୁ ଛଡ଼େଇ ନେବ ବୋଲି କିଏ ବା ଜାଣିଥିଲା। ମେଡିକାଲ ବାରଣ୍ଡାରେ ମୁଣ୍ଡ ପିଟି କାନ୍ଦୁଛନ୍ତି ବୁଢ଼ା ବାପା ମାଆ, ଆଉ କାନ୍ଦି କାନ୍ଦି କହୁଛନ୍ତି, ମୋ ଧନରେ ତୁ ମୋତେ ଛାଡ଼ି କୁଆଡ଼େ ଚାଲିଗଲୁ, ମୁଁ ତୋ ବିନା କେମିତି ବଞ୍ଚିବି, କିଏ ଆଉ ମୋତେ ମାଆ ଡାକି ପଛେ ପଛେ ଗୋଡ଼େଇବ। ହେ ଭଗବାନ, ଏମିତି ଦିନ ଦେଖିବା ଆଗରୁ ମୋ ଆଖି କାହିଁକି ଫୁଟିଗଲାନି। ଯାହାକୁ ପାଇବା ପାଇଁ ମୁଁ କେତେ ଦିଅ ଦେବତାକୁ ପୂଜା କରୁଥିଲି, କେତେ ଓଷାବାର ବ୍ରତ କରି ଦୀର୍ଘାୟୁ କାମନା କରୁଥିଲି, ହେଲେ ଭଗବାନ ତୁମେ କ'ଣ କଲ, ଯାହା ପାଇଁ ମୁଁ ତୁମ ପାଖରେ ସକାଳ ସଞ୍ଜେ ମୁଣ୍ଡ ପିଟୁଥିଲି, ଶେଷରେ ତାକୁ ମୋ ପାଖରୁ ଛଡ଼େଇ ନେଇ ମୋ କୋଳ ଖାଲି କରିଦେଲ। ମୁଁ ଆଉ କାହା ପାଇଁ ଏ ହତଭାଗୀ ଜୀବନ ରଖିବି, ମୋତେ ଛୁଟି କି କେମ୍ପି କରିଦେଇଥିଲେ ଭଲ ହୋଇଥାନ୍ତା, ହେଲେ ମୁଁ ବଞ୍ଚିଥାଉ ଥାଉ ମୋ ଦେହରୁ ଜୀବନ କାଢ଼ି ନେଇଗଲ। ଆମ ଉପରେ ଦୈବତ ଦାଉସା ଥିଲା, ଯାହା ମୁହଁକୁ ଚାହିଁ ଭାବୁଥିଲୁ ଆମେ ଆମ ବାକି ଜୀବନ କାଟିଦେବୁ, ତାକୁ ତୁମେ ଅଧା ବାଟରେ ଛଡ଼େଇ ନେଲ। ଆମେ ସ୍ୱାମୀ ସ୍ତ୍ରୀ କାହାର କ'ଣ କରିଥିଲୁ, କିଏ ଆମ ପରିବାର ଉପରେ ଏମିତି ଖରାପ ନଜର ପକାଇଦେଲା। ମୋ ଆଖି ଆଗରେ ମୋ ପୁଅକୁ ସେଇ ରୁମ୍କୁ ନେଇଗଲେ, ଆଉ ମୁଁ ପଚାରିଲେ ସାର୍ମାନେ କହୁଛନ୍ତି ତୁମ ପୁଅ ବଞ୍ଚିଛି, ସେ ଘରେ ଶୋଇଛି। ହେଲେ ଉପରେ ଲେଖା ହେଇଛି ଶବଗୃହ, ଶବ ଘରେ ମୋ ପୁଅ କାହିଁକି ଶୋଇଛି, ତାକୁ କିଏ ଟିକେ ଉଠେଇ ଦିଅ। 21 ବର୍ଷିଆ ମୋ ଭେଣ୍ଡିଆ ପୁଅଟାକୁ ମୋ ପାଖରୁ ଭଗବାନ ଛଡ଼େଇ ନେଲା, ଏବେ ଆମେ ବାପା ମାଆ କୁଆଡ଼େ ଯିବୁ, କାହା ପାଖରେ ରହିବୁ। ଏମିତି କହି ମୁଣ୍ଡରେ ହାତ ବାଡ଼େଇ କାନ୍ଦି ଗଡ଼ି ଯାଉଛନ୍ତି ବାପା ମା। ଗୋଟିଏ ବୋଲି ପୁଅ, ଯାହାକୁ ନେଇ ଗରିବ ବାପା ମା ଦୁହେଁ ଅନେକ ସ୍ୱପ୍ନ ଦେଖିଥିଲେ, ହେଲେ ସବୁ ଅଧାରେ ଯେମିତି ରହିଗଲା। ହଁ ଦର୍ଶକ ବନ୍ଧୁ, ସମୟ ଖେଡ଼େ ଅଜବ ନା, ଯେଉଁ ପୁଅ ବାପା ମା ମରିବା ପରେ ମୁହଁରେ ଟିକିଏ ନିଆଁ ଦେଇଥାନ୍ତା, ଆଜି ସେଇ ପୁଅକୁ କାନ୍ଧରେ ଟିକି ବାପା ନେଇ ମଶାଣିକି ଯାଉଛି। କ'ଣ ବିତୁଥିବ ସେଇ ବାପା ଉପରେ, ଯିଏ ବଞ୍ଚିଥାଉ ଥାଉ ପୁଅର ମୁହଁରେ ନିଆଁ ଦେବ। ବାପା ମାଆକୁ ସବୁଦିନ ପାଇଁ ଛାଡ଼ି ଆରପାରିକୁ ଚାଲିଗଲା ଘରର ବଢ଼ିଲା ପୁଅ। ସୂଚନା ମୁତାବକ ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ବ୍ରାହ୍ମଣ ଶାସନ ଗ୍ରାମରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସନ୍ଧ୍ୟା ସମୟରେ ଗଣେଶ ଭସାଣି ଉତ୍ସବ ଚାଲିଥିଲା। ଏହି ସମୟରେ ହଠାତ୍ 11 କେଭି ତାର ଛିଡ଼ିଯାଇ 2 ଯୁବକଙ୍କ ଉପରେ ପଡ଼ିଥିଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଗୁରୁତର ହୋଇଛି। ମୃତ ଯୁବକ ଜଣକ ହେଲେ ପବିତ୍ର ସାହୁ, ଆହତ ଯୁବକ ଜଣକ ହେଲେ ମନୋଜ ପ୍ରଧାନ। ତେବେ ମନୋଜକୁ ଭାତ କୁମାରଡ଼ା ମେଡିକାଲରେ ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି, କିନ୍ତୁ ସେପଟେ ପବିତ୍ରଙ୍କ ମୃତଦେହକୁ ବ୍ରହ୍ମପୁର MKCG ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସାହି ସାହିରେ ବିଦ୍ୟୁତ ତାରଗୁଡ଼ିକ ଅସଜଡ଼ା ଭାବେ ପଡ଼ି ରହିଥିବା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଛି, ତେଣୁ ଅସଜଡ଼ା ଭାବେ ରହିଥିବା ବିଦ୍ୟୁତ ତାରଗୁଡ଼ିକ ସଜଡ଼ା ଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଏହା ସହିତ ମୃତକ ପରିବାରକୁ କିଛି ଆର୍ଥିକ ସହାୟତା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ପୁଅ ବୋଇଲେ ଗାଁରେ ପ୍ରଶାସନ ବୁଲୁଥିଲା, ଗଣେଶ ମେଢ଼ ବସିବା ପାଇଁ ପ୍ରଶାସନ ବୁଲାଉଥିଲେ, ଆମ ପୁଅ ଯାଉଥିଲା ପଛରେ, ସେ ଯେଉଁ ମେଗାୱାର୍ଡ ୱାର୍ଡ ଥିଲା ଛିଡ଼ିଗଲା, ଛିଡ଼ି ପଡ଼ି ଲାଗିଗଲା, ଲାଗି ଭାଟଙ୍ଗୁଡ଼ା ଧରି ଆସିଲୁ। ଭାଟଙ୍ଗୁଡ଼ା ଡକ୍ଟର କହିଲା ଯେ ଆକୁ ବରହମପୁର MCG ନେଇଯାଅ ବୋଲି କହିଲେ, ଫୋନ୍ କଲୁ ଆମ୍ବୁଲାନ୍ସ ଆସିଲାନି, କହିଲେ ଟେମ୍ପୁ ଗୋଟେ କରିଦିଅ, ଟେମ୍ପୁ ଗୋଟେ କରିଦେଇକିରି ବରହମପୁର ସେ MCG ନା କେଉଁ ମେଡ଼ିକାଲକୁ ଧରି ଚଳ ଜଳ ମରିଗଲା। ଆମେ ଗରିବ ଲୋକ, ଆମେ ଚଳିବା ପାଇଁ କିଛି ନାହିଁ, ଆମେ ବାପା ମା ଛୋଟା, ମୁଁ କଷ୍ଟ କରିଲେ ଚଳୁଥିଲି, ଚାରି ଲୋକ ଥିଲି, ଆଉ ସେଥିପାଇଁ ମୁଁ କେମିତି ଚଳିବି। ଆମେ ଦୁଇ ସରକାର ସହାୟତା କ'ଣ ଟିକେ ସାହାଯ୍ୟ କରିହେଲେ ଭଲ ହବ, ଚଳିବୁ। ଆଉ ମୁଁ ଘରେ ଥିଲି, ମୋ ସ୍ୱାମୀ ଆସିକି ମୋତେ ଡାକିଲେ, ଆସ ଆମ ପୁଅକୁ କରେଣ୍ଟ ଲାଗିଗଲା। ମୁଁ ସ୍ୱାମୀ ପଚାରିଲି କେଉଁଠି ଲାଗିଲା, ନା ତମେ ତ ଶୀଘ୍ର ଆସ ବୋଲି ମୋ ପୁଅ ମୋତେ ସ୍ୱାମୀ ଗାଡ଼ିରେ ନେଇକିରି ଆସିଲେ ଭାଟକୁଣ୍ଡା ମେଡ଼ିକାଲ। ଆସିଲା ଆସି ମୋ ପୁଅକୁ ଲୋକମାନେ ଆଣି ଭାଟକୁଣ୍ଡା ମେଡ଼ିକାଲ ଘିନି ଆସିଥିଲେ, ସେଥିରେ ମୁଁ ଦେଖିଲି ମେଡ଼ିକାଲରେ ମୋ ପୁଅ ଶୋଇଛି ଷ୍ଟ୍ରେଚରରେ। ମୋ ପୁଅକୁ ଡାକିଲି, ପୁଅ ମୋ କଥା ଶୁଣିଲା ନାହିଁ,
ସାର୍ ମାନେ ଦେଖୁଥିଲେ, କହିଲେ ଯେ ବରହମପୁର ନେଇଯାଅ ଏମକେସିକି। ଆମେ ଏମକେସିକି ଆସିବୁ ବୋଲି 108 ଫୋନ୍ କଲୁ। 108 ଆସିବାର ବିଳମ୍ବ ହେତୁ ଆମେ ଅଟୋରେ ନେଇକି ଆସିଲୁ। ଅଟୋରେ ଆସିକି ଏମକେସିରେ ପହଞ୍ଚିଲୁ। ଏମକେସିରେ ମେଡ଼ିକାଲରେ ସାର୍ ମାନେ ଦେଖିଲେ, ସେମାନେ ମୋ ସ୍ୱାମୀକି କ'ଣ କହିଲେ ମୁଁ ତ ଜାଣିନି, ମୋତେ ସେନ୍ସ ନଥାଏ। ସେନ୍ସ ଆସିଲା ପରେ ଦେଖିଲେ ଯେ ସେଇ ଘରେ ରଖିଦେଇଛନ୍ତି। ମୁଁ ପଚାରିଲେ କହୁଛନ୍ତି ପୁଅ ଅଛନ୍ତି, ମୁଁ ତ ଜାଣିନି ଭଲ ଭାବେ। ହେଲେ ପୁଅ ପରି ଏବେ ମୃତ୍ୟୁ ହେଇଯାଇଛି। ମୋତେ ବହୁତ ସଂସାର ସରିଗଲା, ମୋତେ ମୋ ସଂସାର ଅନ୍ଧାର କରିଦେଲା ମୋର ଗୋଟିଏ ବୋଲି ପୁଅ। ସବୁ ବର୍ଷ ଭଳି ପିଲାଙ୍କର ଏଇ ବର୍ଷ ବିସର୍ଜନରେ ସେମାନେ ଯେଉଁ ବାହାରୁଥିଲେ, ଆଉ ବର୍ତ୍ତମାନ ଯେଉଁ ଟାଟା ପାୱାର ଯେଉଁ ସିଚୁଏସନ୍ କରିଛି, ଯେଉଁ ପ୍ରକାର ତାର ଗାଁ ଗହଳିରେ ଯେଉଁ ଲମ୍ବି ରହୁଛି, ହଠାତ୍ ଏମାନେ ପ୍ରୋସେସନ୍ ଯିବା ପରେ ସେ ଯେଉଁ 11 KV ଗାଁ ଭିତରେ ଯେଉଁ କନେକ୍ସନ୍ ଯାଇଛି, ସେ ତାରଟା ଛିଡ଼ିକିରି ଏମାନଙ୍କ ଉପରେ ପଡ଼ୁଛି। ତା ଫଳରେ 2 ଜଣ ଆଘାତ ହୋଇଛନ୍ତି, ଜଣେ ତାଇଁରୁ ସ୍ପଟ୍ ଡେଥ୍ ହୋଇଗଲା, ମେଡ଼ିକାଲ ଆମେ ତା'ର ଡେଥ୍ ଡିକ୍ଲେୟର କରାଗଲା, ଆଉ ଜଣେ ଟିକେ ବର୍ତ୍ତମାନ ଭଲ ଅଛି ଘରେ ସିଏରେ। ଫୁଲକାର ବିଶେଷ କରି ଯଦି ଟାଟା ପାୱାର ଯଦି ଏଇ ଜିନିଷଟା ସଜାଡ଼ି ଦେଇଥାନ୍ତା, ତାହେଲେ ଆମକୁ ଏତେ ଆଉ ଆଜି ଏ ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ହଁ ନିଶ୍ଚୟ ଅଭିଯୋଗ କରାଯାଇଛି, ଟାଟା ପାୱାର କୁହା ହେଇଛି ଇଏ କରୁଛନ୍ତି, ସେମାନଙ୍କର କାର୍ଯ୍ୟ ଇଏ ଭିତରେ ଆସିକି ତାଙ୍କୁ କରୁଛନ୍ତି, କୌଣସି ଜିନିଷ ସଜାଡ଼ୁ ନାହାନ୍ତି ସେମାନେ। ବିଜାସୀ ପ୍ରଶାସନ ଗଣେଶ ମୂର୍ତ୍ତି ଆଜି ବିସର୍ଜନ କରିବାକୁ ସବୁ ପିଲା ଗୁଡ଼ାକ ପ୍ରସ୍ତୁତ ହେଲେ, ଆଉ ବିସର୍ଜନ କରି ଗାଁଟା ପୁରା ବୁଲିକି ପଳେଇ ଆସିଲେ। ଆସିଲା ସମୟରେ ଆମ ସାଇ ପାଖ ଟିକେ ନିକଟ ହେଇଛି, ଲାଇନ୍ ନେଇଛନ୍ତି, ସେ ଲାଇନ୍ ଛିଡ଼ିଗଲା। ଛିଡ଼ିଲା ପରେ ସେ ଆମ ପିଲାକୁ ଆଉ ଜଣଙ୍କୁ ବାଜି ଲାଗିଗଲା, 2 ଜଣଙ୍କୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଲେ ସେ ଜଣେ ଯାହା ସେନ୍ସ ଟିକେ ଆସିଲା, ଆମ ପୁଅକୁ ମଧ୍ୟ ଧରି ଆସିଲୁ, ଭାଟମଡ଼ା ଆସିଲୁ ସାଙ୍ଗେ ସାଙ୍ଗେ। ଭାଟମଡ଼ା ଡାକ୍ତର ଅଛନ୍ତି, ସେମାନେ ଦେଖିଲେ, ଏନକ୍ୱାରି କଲେ, ଏନକ୍ୱାରି କରିକିରି 108 ଡାକିବା ବୋଲି କହିଲେ, ଆଉ ଡକେଇଲେନି, ବିଳମ୍ବ କଲେ। ଆମକୁ କହିଲେ ତମେ ଆଣ ଅଟୋ ଫଟୋ ଆଣି ତମେ ନିଜେ ନିଅ, ନିଜେ ନିଅ ବୋଲି ଆଉ ଆମେ ଆସି ଏମକେସିରେ ଆଡ଼ମିସନ୍ କଲୁ। ସେ ଏମକେସି ସାର୍ ସେମାନେ ଦେଖିବା ସାଙ୍ଗେ କଲେ, ଦେଖିଲା ବେଳକୁ ପୁଅ ଆଉ ନାହାନ୍ତି ଜୀବନରେ, ପୁଅ ଚାଲିଗଲେ। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏହା ଓଡ଼ିଆ।